ଚାଷୀଙ୍କ ପାଇଁ ଜଳବାୟୁ ପରିବର୍ତ୍ତନ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସମ୍ଭାବ୍ୟ ବାତ୍ୟା ବନ୍ୟା ଯୋଗୁଁ କେବେ ଚାଷୀ କ୍ଷତି ସହୁଛି ତ କେବେ ଚାଷରେ ବାଧା ସୃଷ୍ଟି ହେଉଛି। ଏହାକୁ ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ମାଇକ୍ରୋ ଜଳସେଚନ ପ୍ରକଳ୍ପର ଆବଶ୍ୟକତା ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ସମସ୍ତ ଧାନ ଗବେଷଣା ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି। କଟକ ବିଦ୍ୟାଧରପୁରରେ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ପକ୍ଷରୁ ICAR ଆଞ୍ଚଳିକ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହି ପରାମର୍ଶ ଦେଇଥିଲେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ମହାନିର୍ଦ୍ଦେଶକ ଡକ୍ଟର ହିମାଂଶୁ ପାଠକ। हमारे पास है, भारतीय कृषि अनुसंधान परिषद के पास है या तो कृषि यूनिवर्सिटी के पास है, हो सकता है एक राज्य में नहीं है तो दूसरे राज्य में है। कभी काल हमें वो जानकारी जो है कि पूरी की पूरी उपलब्ध नहीं हो पाती, तो हम ये कोशिश करते हैं कि अगर मान लीजिए समस्या किसी एक राज्य का है और उसका समाधान दूसरे राज्य के पास है तो वो जानकारी का आदान प्रदान हो, वो टेक्नोलॉजी का आदान प्रदान हो और एक का टेक्नोलॉजी दूसरे राज्य तक भी पहुँचे ताकि समस्या का समाधान हो। और जो भारतीय कृषि अनुसंधान परिषद के पास है वो हम सभी राज्यों को बताएं। कटक जातीय धान गवेषणा केंद्र रे ओडिशा, पश्चिम बंग, तेलंगाना, आंध्र प्रदेश और आंडमान निकोबर पई कृषि क्षेत्र रे थिबा आह्वान संपर्क रे ICAR आंचलिक कमिटी बैठक रे आलोचना हुई छि। एही बैठक रे वर्चुअली माध्यम रे केंद्र कृषि राष्ट्र मंत्री कैलाश चौधरी जोग दे ଚାଷୀଙ୍କୁ ଉନ୍ନତମାନର କିସମ ଯୋଗାଇବା ସହ ସେମାନଙ୍କୁ ଫାଇଦା ପହଞ୍ଚାଇବା ପାଇଁ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଏଥିପାଇଁ ଭାରତ ସରକାରଙ୍କ ICAR କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। ଏହା ସହ କିଭଳି ଗବେଷଣାରୁ ମିଳିଥିବା ସୁଫଳର ବିନିଯୋଗ କରି ଏହି ସମସ୍ୟାର ସମାଧାନ ହେବ ସେ ନେଇ କୃଷି ବୈଜ୍ଞାନିକ, ବିଭିନ୍ନ ରାଜ୍ୟର କୃଷି, ଉଦ୍ୟାନ କୃଷି ଓ ମତ୍ସ୍ୟ ପଶୁପାଳନ ନିର୍ଦ୍ଦେଶକମାନେ ମାନସ ମନ୍ଥନ କରିଛନ୍ତି। ଏହି ବୈଠକରେ କୃଷି କ୍ଷେତ୍ରରେ ଡ୍ରୋନ୍ ପ୍ରୟୋଗ ଉପରେ ବିଶଦ ଭାବେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ ନେ ଇତନି ଯୋଜନା ପ୍ରାରମ୍ଭ କି ହେ କି ଓ ଯୋଜନା ନିଚେ ତକ ପହଞ୍ଚେ। ଆଜ କିସାନୋ କେ ଲିଏ କିସାନ କୋ କୈସେ ପ୍ରଫିଟ ହୋ, କିସାନ ହି ହମାରୀ ମୁଖ୍ୟ ଦୂରୀ ହେ। ଜବ ତକ ହମେ କିସାନ ୟେ ନହିଁ କହେଗା କି ହମାରୀ ଉତ୍ପାଦନ ମେ ୟା ହମାରୀ ଇନକମ ମେ ବୃଦ୍ଧି ହୁଈ ହେ, तब तक हम रिसर्च करें, रिसर्च हमारा तो उसका महत्व तो नहीं है। तो इसलिए किसानों के लिए कैसे हमें मार्केट, किसान के लिए सामने चार बड़ी महत्वपूर्ण चीजें होती है, वो व्यवस्था होती है तो किसान की इनकम बढ़ेगी। चार्ट स्टेट अंडमान निकोबर समस्त जितने सेक्रेटरी महोदय, डायरेक्टर सब एग्रीकल्चर, डायरेक्टर पोल्ट्री, डायरेक्टर ऑफ एनिमल हस्बेंड्री, सब बड़ बड़ ऑफिसर मैंने आसो दैट जो जहाँ आम लाभ पेल आम जो शिक्षा अनुष्ठान जो अनुष्ठान जो जहाँ किसी आम ଉଦ୍ଭାବନ ଆମେ କରୁଛୁ ତାକୁ କେମିତି ଚାଷୀମାନଙ୍କ ପାଖରେ ପହଞ୍ଚାଯିବ ତାର ମୂଳ ଉଦ୍ଦେଶ୍ୟ ଏହା, ଏଇ ମିଟିଂର ମୂଳ ଉଦ୍ଦେଶ୍ୟ ଏହା। ପ୍ରାକୃତିକ ଚାଷ କରି ଚାଷୀ କିପରି ଭାବେ ଅଧିକ ଲାଭବାନ ହେବେ ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।